ନିର୍ବାଚନ ହଉଥିଲା କିଛି ବିଜେପିର 35-40 ତଥାପି କର୍ମୀ ଆସିକିରି ବୁଥ ଭିତରେ ପଶିକିରି ସେଠି ଜଣେ ମତଦାନ ଦେଲା ପରେ ହଠାତ୍ ଆତଙ୍କରା ସୃଷ୍ଟି କରିଥିଲେ, ବାକ୍ସ ଲୁଟ୍ କରିଦେଇଥିଲେ। ଆମେ ସେଇ ବୁଥରେ ବର୍ତ୍ତମାନ ସ୍ଥାନୀୟ ମତଦାନ କରାଯାଉଛି। ଆମେ ସେଠି ମଣ୍ଡା ସାହିର 13 ବୁଥରେ ଯିଏକି ତାଙ୍କର ତ୍ରୁଟି ରହିଥିଲା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର, ତାଙ୍କର ସେ ଜାଗାରେ ସାନି ମତଦାନ କରାଯାଉଛି। ତାପରେ ଢିଅ ପର୍ସାରେ ମଧ୍ୟ କିଛି କର୍ମୀ ମାନେ ବିଜେପି କର୍ମୀ ମାନେ ପଶିକିରି ପଙ୍କ ଭାଙ୍ଗିକିରି ବାଲାଟ ବକ୍ସ ନେଇ ପଡିଥିଲେ, ସେଠି ବି ସାନି ମତଦାନ କରାଯାଉଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଡାକଡି ବ୍ୟବସ୍ଥା। ଏବଂ ଆମ ସହିତ ଫୋର୍ସ ବି ଅଛନ୍ତି, ପୋଲିସ ଫୋର୍ସ, ଦୁଇ ପ୍ଲାଟୁନ ଆମର ଆଇଆଇସି, ଏଡିପିଓ ସାର୍, ଆଉ ଏସ୍ପି ସାର୍, ଆଡିସନାଲ ଏସ୍ପି ସାର୍, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଶୁଣୁଥିଲେ ସବୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯାଉଛି। ଜଗତସିଂହପୁର ସବୁ ମଣ୍ଡା ସେ କଥା କୁହନ୍ତୁ, ସେଠି ବାଲାଟ ବକ୍ସ ନିଆଯାଇଥିଲା, ଏଠି ବି ଆପଣଙ୍କର ବୁଥ ଆପଣଙ୍କର ମାନେ ବାଲାଟ ବକ୍ସ ନେଇଥିଲେ, ଏଠି ବାଲାଟ ପେପର ନେଇଯାଇଥିଲେ। କିନ୍ତୁ ଗୋଟେ କଥା ହଉଛି, ଆପଣ କିଛି ଭୋଟର ଅଛନ୍ତି ପଚାରିବା, ମୋତେ ପଚାରିବା ଆପଣ ସେଠି ଯୋଉ ମତଦାନ ହେଇଥିଲା, ଯେତିକି ସବୁ ଆସିଥିଲେ ଭୋଟର, ଆଜି ସଂଖ୍ୟା କମି? ଆଜ୍ଞା, ସେଦିନ ମାନେ ଆମର ଏଇଟା ହଉଛି ଢୋଲବନ୍ଦ ପ୍ରାଥମିକ ବିଦ୍ୟାଳୟ 2 ୱାର୍ଡର ବୁଥ। ଏଠି ଆମର ବିଜେପିର କର୍ମୀ ମାନେ 3-4-5 ୱାର୍ଡର କର୍ମୀମାନେ ସେଠି ବି ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରାର୍ଥୀ ସହ ତାଙ୍କ ବାପା ସହ ସେମାନେ ଆସି 50-60 ଲୋକ GI ପାଇପ୍ ତଡ଼ା ବାଡ଼ି ହାତ ହତିଆର ମାରଣାସ୍ତ୍ର ସବୁ ଆଣିକି ଆମକୁ ଆଜ୍ଞା ଆକ୍ରମଣ କରି ମାନେ ବାକ୍ସ ଏଠୁ ଲୁଟ୍ କରି ନେଇଥିଲେ। ଆଜି ପ୍ରଶାସନ ତରଫରୁ ସୁଚାରୁ ରୂପେ ସୁରକ୍ଷା ଦେଇଥିବାରୁ ଆମେ ଦୋଳବନ୍ଦ ଆସି ମାନେ 2 ୱାର୍ଡ ଭୋଟିଅର ମାନେ ଖୁବ୍ ସୁରକ୍ଷିତ ସହ ଆନନ୍ଦର ସହ ଖୁସିରେ ଭୋଟ ଦେଉଥିଲେ ସେଦିନ। କିନ୍ତୁ ମତଦାନ ଟିକେ କମିବ ବୋଲି ଲାଗୁଛି, କାରଣ ସେଦିନ ଯୋଉ ଦୂରଦୂରାନ୍ତରୁ ମତଦାନ ଦେବାକୁ ଆସିଥିଲେ, ଭୋଟ ଦେବାକୁ ଆସିଥିଲେ, ଆଜି ସାନି ମତଦାନରେ ସେମାନେ କିଛି ଲୋକ ଆସିପାରୁନାହାନ୍ତି, କାରଣ ସେମାନେ ଆଜି ଫୋନ୍ ହେଲାବେଳକୁ ଛୁଟିରେ ଆସିବା ପାଇଁ ଫୋନ୍ କଲେ, ଏବେ ଯାଇଥିଲୁ ପୁଣି ଆଉ କ'ଣ ଯିବ ବୋଲି ଗ୍ରାମବାସୀ ମୋର ଯାହା ଖବର ଆମ ପରେ ପହଞ୍ଚୁଛି। କିନ୍ତୁ ଶାନ୍ତି ସମୟ ସହିତ ଆମେ କହିବାକୁ ଗଲେ ମୋଟାମୋଟି ଭାବେ ଶାନ୍ତି ସମୟ ସହିତ ମତଦାନ ଚାଲିଛି। କେତେ ଭିଡ଼ ଦେଖୁଛନ୍ତି ଏବଂ 3 ବେଳେ ମତଦାନ ସରିବ, ତ କେତେ ପ୍ରତିଶତ ପାଖାପାଖି ହେବନି ମତଦାନ ଅନୁମାନ କରାଯାଉଛି? ହଁ, ମତଦାନ ହାରାହାରି ପାଖାପାଖି ମ୍ୟାଡ଼ାମ କ'ଣ କହିବେ, ମତଦାନ କେତେ ପାଖାପାଖି? 245 ଆମର ଭୋଟର ସଂଖ୍ୟା ଥିଲା ଏ ବୁଥରେ, ବର୍ତ୍ତମାନ 160 ଉପରେ ହେଲା। ଶୁଣୁଥିଲେ 160 ଉପରେ ବର୍ତ୍ତମାନ ମତଦାନ ସରିଲାଣି। ଆମେ ସିଧା ଭାବେ ଚିତ୍ର ଦେଖିବା, ଆମ ପାଖରେ ପୋଲିସ ପ୍ରଶାସନ ବି ଅଛନ୍ତି। ଥରେ ଗୋଟେ ଭୋଟ ଦେବାର ଅଧିକାର ସମସ୍ତେ ପାଇଛନ୍ତି, ଗୋଟେ ନାଗରିକ ଅଧିକାର ପାଇଛନ୍ତି, ଗୋଟେ ଭଲ ପ୍ରାର୍ଥୀ ବାଛିବା ବା ନେତା ବାଛିବା ପାଇଁ। ଆମ ପାଖରେ ଅଛନ୍ତି ଜଗତସିଂହପୁର ଜିଲ୍ଲାର ସମସ୍ତ ପୁଲିସ ପ୍ରଶାସନ, ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖେଇ ପାରୁଥାଉ ଯେ ଏଠି ମାଷ୍ଟର ସହିତ ଜଗତସିଂହପୁର ଆଡ଼ିଶୁ ଏସ୍ପି ବି ଅଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବାକୁ ଚାହିଁବା ସାର୍, ଆଜି ଆପଣଙ୍କର ପୋଲିସ ତରଫରୁ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ପୁଲିସ ରହିଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଆମର ଯୋଉ 3 ବୁଥରେ ଆଜି ଭୋଟ ନିଆଯାଉଛି, ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, ଆଉ ଆବଶ୍ୟକ ସବୁ ସ୍ଥାନରେ ଆମର ଅଫିସର ଦିଆଯାଇଛି, ମୋବାଇଲ ପାର୍ଟି ବି ବୁଲୁଛନ୍ତି, ଆଉ ଆମର ଜଗତସିଂହପୁର ଥାନା IAC SDPO ଜଗତସିଂହପୁର ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସେମାନଙ୍କର ଇଏ ତଦାରଖ କରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରୁଛି। କୋଉ କୋଉ ବୁଥରେ ଆଜି ମତଦାନ କରାଯାଉଛି ସାର୍? 1-2 ଆଉ ଆମର ଗୋଟେ ବୁଥ ଅଛି ସାର୍। ଗତଥର ଯୋଉ ମତଦାନ ହଉଥିଲା, ଏଥରକ ମତଦାନ କିଛି ଭାବୁଛି ହାସ ହବ କି? ସବୁ ଲୋକ ଭୋଟର ଆସିଛନ୍ତି ଲାଗୁଛି, ଏ ପର୍ଯ୍ୟନ୍ତ ତ ଠିକଠାକ ଚାଲିଛି, ଆଶା କରୁଛୁ ଯେ ଯାହା ଥିଲା ସେ ହିଁ ହବ। ଯଦି 5-10 ଏପଟ ସେପଟ ଭୋଟ କମିପାରେ କହିହଉନି, କାହିଁକି ନା ଯୋଉ ଲୋକମାନେ ବାହାରୁ ଆସିକି ଭୋଟ ଦେଇଥିବେ ସେମାନେ ଯଦି ନଥିବେ ସେ ଭୋଟଟା ତ ଆଉ ଦେଇ ହେବ ନାହିଁ, ତେଣୁ ପ୍ରାୟ ଆଶା କରୁଛୁ ଯେ ପାଖାପାଖି ସେ ହିଁ ରହିବ। ଶୁଣୁଥିଲେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯାଉଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ଭୋଟର ମାନେ ଏବଂ ଯୋଉଭଳି ଭାବେ ଗଣ୍ଡଗୋଳ ଘଟିଥିଲା, ଆଜି ସେଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।